ହୁଁ। ହାଏ ହ୍ୟାଲୋ ନମସ୍କାର ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ବନଉଛେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନବରତ୍ନ ଖିଚୁଡ଼ି। ଖିଚୁଡ଼ି ଦେଖିକି ଆପଣମାନେ ଜାଣୁଥିବେ କେତେ ସୁନ୍ଦର ହୋଇଛି ଖିଚୁଡ଼ିଟା। ଖିଚୁଡ଼ିଟା ଆଖିକି ଯେତିକି ସୁନ୍ଦର ଦେଖାଯାଉଛି ଖାଇବାକୁ ତ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ତାକୁ ଆମେ ଖିଚୁଡ଼ି କରିସାରିକି ଆମେ ମହାପ୍ରଭୁ ଘର ଠାକୁର ଶ୍ରୀ ଜଗନ୍ନାଥଙ୍କ ପାଖରେ ଅର୍ପଣ କରି ତୁଳସୀ ପତ୍ର ପକାଇ ଆମେ ଖାଇପାରିବା ତାକୁ। ଦେଖନ୍ତୁ ଖିଚୁଡ଼ି ବନେଇବା ପାଇଁ ମୁଁ ଏଠି ନେଇଯାଇଛି କିଛି ଅଦା ଛେଚା, କାଜୁ କିସମିସ୍, କିଛି କଟା ଯାଇଥିବା ନଡ଼ିଆକୁ ମୁଁ ଏଠି ନେଇଯାଇଛି। 6-7 ଘଣ୍ଟା ପୂର୍ବରୁ ଭିଜା ଯାଇଥିବା କିଛି ମୁଗ, କିଛି ସୋଲା ଫାଳ ଆଉ କିଛି ବାଦାମକୁ ବି ନେଇଯାଇଛି। ଦେଖନ୍ତୁ ଏହି ପ୍ରୋସେସରେ ଆପଣମାନେ ଯଦି ଖିଚୁଡ଼ି କରିକି ଖାଇବେ, ମୁଁ ଗ୍ୟାରେଣ୍ଟି ସହ କହୁଛି ଖିଚୁଡ଼ି ଦେଖନ୍ତୁ ଥରେ କରିଦେଲେ ଆଉ ନିହାତି ଭାବରେ ଆପଣଙ୍କୁ ବହୁତ ଭାବରେ କରି ଖାଇବାକୁ ଇଚ୍ଛା ହବ। ଦେଖନ୍ତୁ ମୁଁ ଏଠି ଚାଉଳ ବି ଗୋଟେ ଗ୍ଲାସ୍ ଧୋଇକି ନେଇଯାଇଛି। ଦେଖନ୍ତୁ ଖିଚୁଡ଼ି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ଆମେ ପ୍ରେସରରେ ଅତି ସହଜ ପ୍ରଣାଳୀରେ ଖିଚୁଡ଼ି କରିବା। ପ୍ରେସରକୁ ମୁଁ ଏଠି ତତେଇ କିଛି ତେଲ ପକାଇ ଦେଇଛି ଆଉ ତେଜପତ୍ର ଗୋଟେ, ଜିରା ଫୁଟେଇ ନେଲି। ଜିରା ନ ଫୁଟେଇଲେ ତ ଆମେ ଖିଚୁଡ଼ି କିଛି ଲାଗେ ନାହିଁ। ଆମେ ଏଠି ଜିରା ଫୁଟେଇ ବଘାରି ଦେବା। ଜିରା ବଘାରି ସାରିଲା ପରେ ମୁଁ ଏଠି ଭିଜା ଯାଇଥିବା ବୋଟ ମୁଗ, ବାଦାମକୁ ଆମେ ଏଠି ପକେଇ ଦେବା। ଦେଖନ୍ତୁ ଆମେ ଏଇ ଖିଚୁଡ଼ିକି ଯଦି ଆମେ ଘରେ ପ୍ରସ୍ତୁତ କରି ଖାଉଛେ ଆଉ ଘରେ ପ୍ରସ୍ତୁତ କରି ତ ଆମେ ଖାଲି ଖାଇବା, ଯଦି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ଅର୍ପଣ କରି ଆମେ ଭୋଗ କରି ଖାଇବା, ଆର ସ୍ୱାଦଟା ଆର ଟେଷ୍ଟଟା 2 ଗୁଣ ବଢ଼ିଯିବ। ଦେଖନ୍ତୁ ମୁଁ ଏଇସବୁ ଧୀରେ ସୁସ୍ଥେ ପକେଇ ନେଉଛି। ସବୁକୁ ପକେଇ ନେବା, ତାପରେ ଚାଉଳକୁ ବି ପକେଇ ନେବା। ଗୋଟେ ଗ୍ଲାସ୍ ଚାଉଳ ମୁଁ ଏଠି ନେଇଛି, ବେଶୀ ନେଇନି। ଆପଣମାନେ ବି ଅଧିକ ପରିମାଣରେ ଚାଉଳ ନେଇପାରିବେ ଆଉ ଆକୁ ବାଗେଇକି ବି କରିପାରିବେ। ଦେଖନ୍ତୁ ମୁଁ ଏଠି ଲୁଣ ହଳଦୀ ନେଇଯାଇଛି। ଖିଚୁଡ଼ି କରିବା ଆଉ ହଳଦୀ ପକେଇବାନି ଏଇଟା ତ ହବନି। ହଳଦୀଟା ଖିଚୁଡ଼ିର ମେନ୍ ଜିନିଷଟା। ହଳଦୀ ନ ଦେଖାଗଲେ ଖିଚୁଡ଼ିର କିଛି ମୂଲ୍ୟ ହିଁ ନାହିଁ। ଦେଖନ୍ତୁ ଏଠି ମୁଁ ନେଇଯାଇଛି ହଳଦୀ ଲୁଣ ପକେଇ ତାକୁ ଆମେ ଧୀରେ ସୁସ୍ଥେ ଗୋଳେଇ ନେବା। ଦେଖନ୍ତୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ଗୋଳେଇ ନେବେ ଆଉ ହାଇ ଫ୍ଲେମ୍ କରିବେନି, ନହେଲେ ତଳୁ ଲାଗିଯିବ। ଆମେ ଏଇସବୁକୁ ଦେଖନ୍ତୁ ଆମେ ଧୀରେ ସୁସ୍ଥେ ଭାଜି ନେବା। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର ମଧ୍ୟ କରିବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ ସେୟାର ମଧ୍ୟ କରିଦେବେ। ଦେଖନ୍ତୁ ଏହିଭଳି ଭାବରେ ଆମେ ସବୁ ଗୋଳେଇ ନେଲେ ତାପରକୁ କୋରା ଯାଇଥିବା ନଡ଼ିଆ ଆମେ ଟିକେ ପଛରେ ଆଡ଼୍ କରିବା। ଆପଣମାନେ ଯଦି ଭଲ ଘିଅରେ ଶ୍ରୀ ଭଗବାନଙ୍କ ପାଖରେ ଭୋଗ ଅର୍ପଣ କରିବେ, ମହାପ୍ରଭୁଙ୍କ ପାଖରେ ଆପଣମାନେ ଭଲ ଘିଅରେ ବି ଖିଚୁଡ଼ି କରିବେ ଆଉ ଖିଚୁଡ଼ି ସରିଲା ପରେ ଉପରେ ବି ପକେଇ ନେବେ। ଆଉ ହେଙ୍ଗୁ ପ୍ରଧାନ ଜିନିଷ, ଆପଣମାନେ ହେଙ୍ଗୁ ବି ଦେବେ, ଆଡ଼୍ କରିବେ। ଖିଚୁଡ଼ିର ଟେଷ୍ଟ ଭଲ ଲାଗିବ। ଦେଖନ୍ତୁ ନଡ଼ିଆ ମୁଁ ବର୍ତ୍ତମାନ ପକେଇ ନେଲି। ନଡ଼ିଆ ପକେଇ ସାରିଲା ପରେ ଆମେ ଏଠି ଗୋଳେଇ ଦେବା। ବର୍ତ୍ତମାନ ଆମେ ଗୋଳେଇ ନେଉଛେ। ନଡ଼ିଆ ପକେଇକି ଧୀରେ ସୁସ୍ଥେ ଗୋଳେଇ ନେବା, ଲାଗିଯିବ ତଳୁ। ଧ୍ୟାନର ସହ ଆମେ କରିବା ଖିଚୁଡ଼ିଟାକୁ। ଦେଖନ୍ତୁ ଏଇ ଖିଚୁଡ଼ିଟା ଆମେ କଲେ, ଦେଖନ୍ତୁ ଆମେ ଯଦି ଖାଲିରେ ଆମେ ଖିଚୁଡ଼ି ଖାଇ ନେବା ଆଉ ଆମେ ସାଇଡ଼ରେ କିଛି ଦରକାର ପଡ଼ିବ ନାହିଁ। ଆମେ ଯଦି ତରତରରେ ଥବା ଖାଲି ଖିଚୁଡ଼ି ମଧ୍ୟ କରିକି ଖାଇଦେବା। ଖିଚୁଡ଼ି ଯେତେ ପ୍ରକାର ମୁଗ ଆଉ ବୁଟ, ବାଦାମ, ନଡ଼ିଆ ଏସବୁ ପଡ଼ିଛି, କାଜୁ କିସମିସ୍ ଆଉ ବାକି ବହୁତ ପ୍ରକାର ଜିନିଷ ପଡ଼ିଛି। ଆମେ ଖିଚୁଡ଼ିଟାକୁ ଖାଲିରେ ଖାଇବାକୁ ବହୁତ ଇଚ୍ଛା ହବ। ଆମେ ଆଉ କିଛି ବି ଦରକାର ପଡ଼ିବ ନାହିଁ। ଆମେ ନିହାତି ଘରେ ଟ୍ରାଏ କରି ଖାଇବା। ଦେଖନ୍ତୁ ଏହି ପ୍ରଣାଳୀରେ ନିହାତି ଟ୍ରାଏ କରି ଖାଇବା। ନେକ୍ସଟ ପ୍ରୋସେସ୍କୁ ଆମେ ଆସିଲେ ଖିଚୁଡ଼ି ଆମେ ବର୍ତ୍ତମାନ ଲୋ ଫ୍ଲେମ୍ କରିଦେଇ ଆମେ ପାଣିକି ଆମେ ରଖିବା। ଏଇ ଗ୍ଲାସ୍ରେ ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଯାଇଥିଲି। ଆପଣମାନେ ଯଦି ଯେତେ ଗ୍ଲାସ୍ ଚାଉଳ ନେବେ ସେତେ ଡବଲ ପାଣି ଆମକୁ ଦେବାକୁ ପଡ଼ିବ। ଦେଖନ୍ତୁ ମୁଁ ଗୋଟେ ଗ୍ଲାସ୍ରେ 2 ଗ୍ଲାସ୍ ପାଣି ନେଲି। ଏଇ ତାଟିଆରେ ମୁଁ ନେଇଯାଇଥିଲି କିଛି ମୁଗ।
ମୁଗକୁ ଆଉ ବାକି ସବୁ ଜିନିଷ ନେଇଥିଲି। ତା ଦେହରେ ଆଉ ଗୋଟେ ଗ୍ଲାସ୍ ଏକ୍ସଟ୍ରା ଦେବା। ଆମେ 3 ଗ୍ଲାସ୍ ପାଣି ଏଠି ଦେବା। 3 ଗ୍ଲାସ୍ ପାଣି ଦେଇ ସାରିଲା ପରେ ଆମେ ଏଠି ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ ମୁଗ ପାଇଁ ମୁଗ ବୁଟ ଆମେ ଗୋଟେ ତାଟିଆଟେ ନେଇଥିଲେ, ଆମେ ସେଥିପାଇଁ 1 ଗ୍ଲାସ୍ ଦେବା। ଆଉ ଚାଉଳ 1 ଗ୍ଲାସ୍ ପାଇଁ 2 ଗ୍ଲାସ୍ ପାଣି ଦେବା। ଧ୍ୟାନର ସହ ଶୁଣନ୍ତୁ, ପାଣି ଦେବାଟା ଠିକ୍ କରିବେ, ନହେଲେ ଖିଚଡ଼ିଟା ବାଗ ହେବ ନାହିଁ, ଖିଚଡ଼ିଟା ଭଲ ହେବନି। ଆପଣମାନେ ଏଠି ମାନେ ମିଠା ପାଇଁ ଖିଚଡ଼ିଟା ମିଠା ନ ଲାଗିଲେ ଭଲ ଲାଗିବନି। ମିଠା ପାଇଁ ଏଠି ଆମେ ଚିନି ନେଇଯିବା। ଚିନି ଦେଇଦେବା। ଆପଣମାନେ ଯଦି ଗୁଡ଼ ଖାଉଥିବେ, ଚିନି ନ ଖାଉଥିବେ, ଗୁଡ଼ ବି ଆପଣମାନେ ଆରାମରେ ଦେଇପାରିବେ। ଦେଖନ୍ତୁ ମୁଁ ଏଠି ପ୍ରେସରଟା ବନ୍ଦ କରି ନେଇଛି। ପ୍ରେସରରେ ଆମେ 3ଟି ସିଟି ଦେବା, ଆଉ ବେଶୀ ସିଟି ଦେବାନି, ନହେଲେ ଖିଚଡ଼ି ପାଣିଆ ହୋଇପାରେ, ନହେଲେ ଯାହା ବି ହେଇପାରିବ। ଦେଖନ୍ତୁ ମୁଁ ଏଠି 3ଟି ସିଟି ଆସିଲା ହାରି। ମୁଁ ଏଠି ଖିଚଡ଼ିଟା ଦେଖନ୍ତୁ ଖୋଲି ଦେଉଛି। ଦେଖନ୍ତୁ କେତେ ସୁନ୍ଦର ହୋଇଛି। ନା ଆମର ଚାଉଳ ଭାଙ୍ଗିଛି, ନା ଆମର ମୁଗ ଭାଙ୍ଗିଛି, ସବୁ ଗୋଟା ଅଛି। ମୁଁ ଏମିତି ଘାଣ୍ଟିକି ଦେଖୁଛି, କିଛି ବି ହେଇନି। ଆମର ଖିଚଡ଼ି ରେଡ଼ି। ଦେଖନ୍ତୁ ଏଇଭଳି ଭାବରେ ଆପଣମାନେ କରିକି ଖାଇବେ। ରହୁଛି। ଜୟ ଜଗନ୍ନାଥ।